নমস্কার জয় জগন্নাথ মো ভাষা ও মো সা্য চ্যানেল আপনার স্বাগত আজ আমি প্লস টু সেকেন্ড ইয়র এমআইএল ফকিরমোহন সেপতি দ্বারা লিখিত সভ্য জমিদার গল্পর আছে পৃষ্ঠ আলোচনা করে নেবা পূর্বেলোচনার আমি যে বাবু বলরাম বল পাঁচটি আকবর মোহর কি জনে সৌদাগর পাখু ସୌଦାଗରମାନେ ଜଣେ ବଡ଼ ବ୍ୟବସାୟୀ ପାଖରୁ ଯେହେତୁକି ଏହି ଆକ୍ବର ମୋହର ଭାଗ୍ୟରେ ଥିଲେ ହିଁ ମିଳେ ଯାହା ବଳରାମ ବଳଙ୍କୁ ମିଳିଛି ତେଣୁ ସେ ବାକ୍ସରେ ରଖିକି ପୂଜା କରିବେ ବୋଲି ମନେ ମନେ ଭାବି ନେଇଛନ୍ତି ସେହି ଆକ୍ବର ମୋହର ଗୁଡ଼ିକୁ ପାଇ ଏତେ ଖୁସିରେ ବିଭୋର ହୋଇଯାଇଛନ୍ତି ଯେ ପୁଟୁଲାରେ କେତେବେଳେ ତଳେ ରଖିଦେଇଛନ୍ତି ତାଙ୍କର ଆଉ ମନେ ନାହିଁ ତା ପରଦିନ ସକାଳେ ଗୋପାଳ ସେହି ମୋହର ପୁଟୁଲାରେ ପାଇଛି ଏବଂ ବାବୁଙ୍କୁ ଦେବାକୁ ତାଙ୍କ ପାଖକୁ ଧାଇଁଛି କିନ୍ତୁ ବାବୁଙ୍କୁ ସେ ଖୋଜି ଖୋଜି ପାଇନାହିଁ ବାବୁଙ୍କୁ ନ ପାଇ ଗୋପାଳ କ'ଣ କରିଛି ନା ତାଙ୍କ ପଲଙ୍କର ତକିଆ ତଳେ ପୋଟୁଲାଟି ଥୋଇ ଦେଇଛି ବାବୁଆଡ଼େ କ'ଣ କରିଛନ୍ତି ନା ସ୍ନାନ ସାରି ମନ୍ଦିର ଭ୍ରମଣ କରି ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଗଦିକୁ ଫେରିଛନ୍ତି ଏବଂ ଗୋଟିଏ ବଡ଼ ମାଣ୍ଡିଟାକୁ ଆଉ ମାନେ ବଡ଼ ତକିଆଟାକୁ ଆଉଜି ସେହି ଗଦିରେ ରୂପାବନ୍ଧା ହୁକାରେ ଗୁଡ଼ାକୁ ଭଡ଼ର ଭଡ଼ର କରି ପିଇବାକୁ ଲାଗିଛନ୍ତି ଏତିକି ଆମେ ଆଲୋଚନା କରିଥିଲେ ତାପରେ ଦେଖିବା ଗାଳ୍ପିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି ବେଳ ଛଅ ଗଡ଼ି ବେଳେ ହଠାତ୍ ବାବୁଙ୍କର ମନରେ ପଡ଼ିଗଲା ମୋହର କଥା ହଁ ମୋହର କାହିଁ ବେଳ ଛଅ ଗଡ଼ିରେ ହଠାତ୍ ବଳରାମ ବଳଙ୍କର ଏହି ଆକ୍ବରି ମୋହର ପଟଳା କଥା ମନେ ପଡ଼ିଗଲା ଆରେ ମୋର ମୋହର କୁଆଡ଼େ ଗଲା ଭାବିକି ସେ ପୁରା ଡରିକି ଛାନିଆ ହୋଇଗଲେ କ'ଣ କରିବେ କ'ଣ ନାହିଁ ଆଉ ସେ କିଛି ମଧ୍ୟ ବୁଝିପାରିଲେ ନାହିଁ বাবু ড়া হৈ পাৰিলে হুকা হাতুৰু খচি পঢ়ি নিৰা গদি বুনি পেলাই দেখুচি কি হঠাৎ বাবুক যেমি মনে পি যায় মোহৰ কথা বাবু ছানিও হৈ বা ডৰ ডৰ হৈ বা তৰ তৰ হৈ পঢ়িলে হাতৰে হুকা ধৰি বুলি তাৰ আনে নাই সেই হুকা যিটো টানুতে হাতৰ খচি পি নিৰাি গদি যাক বুনি হৈ গ'ল অৰ্থাৎ বিচি গেলি হেলে সেই আও বলৰাম বলি দৃষ্টিপাত নাই যিহেতুকে সেই ম'হৰটা নপাইকি কুড়ে গ'ল বুলি ভাবি পূৰা ছানি হৈ যায় ডৰি যায় সেইবাই হুকা দেখুচি কি হুকা মনে নাই পাঁচটা ম'হৰ বড় কথা নুহে এ যে হ'ল আকবৰি ম'হৰ লেখক কওঁটা ম'হৰ হতি যায় সেইটা বড় কথা নুহে নহ নহ এইটা যে আকবৰি ম'হৰ সেইকি ভাগ্যৰে হি এই আকবৰি ম'হৰ লোক থাকে সেইপৰি কপাীয়া লোক লক্ষ্মী আলিংগন কৰবৰি মোৰ মিৰে লেখক পুনি কৈছিল সেইপৰি কপাীয়া লোক হৈছিলে অৰ্থাৎ সেইপৰি জে ভাগ্যৱান লোক হৈছিলহে লক্ষ্মী তুমি আলিংগন কৰী আলিংগন কৰো লক্ষ্মী তুমি কুণ্ডেইকি ধৰি পকা নাই এটাৰে লক্ষ্মী মানে হ'ল ধন লক্ষ্মী আপে আপে পাখক আছিল থাকে সেইকি যদি জনে ভাগ্যৱান লোক হৈ থাকিব অৰ্থাৎ ধন আপে আপে পাখক আছিল আও কণ কৰি জনেলি ভাগ্যৱান হৈছিলে হি এই আকবৰ মোহৰ সেই লোক থাকে সেই ম'হৰ গ'লে লক্ষ্মী ছায় মোহৰ যদি হাতটো খচি যায় বা হজি যায় তাৰ লক্ষ্মী মাছ চালি যাতি বুলি গাল্পিক এতিয়া বৰ্ণনা কৰি মুৰে হাতদ গুম মাৰি বছি গলে পাঁচটি আকবৰ মোহৰ কি অচানকে গায়ব হৈ যায় সেইকি ভাগ্যৱান লোক হৈছিলে হি এই আকবৰী ম'হৰ মিলে যিহেতুকে বাবুকৰ ম'হৰ হতি যায় এই ম'হৰ টি পেলাই লক্ষ্মী মাজত ছাৰি পেলাই ভাবি সেই পূৰা ছানি হৈ যায় বা ডৰি যায় যা ফলৰে কি মুৰে হাতদ গুম মাৰি বছি যাই অৰ্থাৎ নিস্তব্দ হৈ বছি যাই সেই কিং কৰ্তব্য বিমুঢ় হৈচাৰি অৰ্থাৎ কণ কৰবে কণ নাই সেই কিছু ভাবি পাৰু নহয় গোপালোচৰে বছি ম'হৰ খোজা শুনি ধাঁই আচিলা ସେତେବେଳେ ଗୋପାଳ କ'ଣ କରୁଥିଲା ନା ରୋଷେଇ ଘରେ ବସିଥିଲା ମୋହର ଖୋଜିବା କଥା ଯେତେବେଳେ ତା କାନରେ ପଡ଼ିଲା ଅଥବା ଯେତେବେଳେ ସେ ଶୁଣିଲା ସେତେବେଳେ ସେ ଧାଇଁ ଆସିଲା ଗଦିକୁ ବାବୁଙ୍କୁ ହସି ହସି କହିଲା ଆଜ୍ଞା ଆଜ୍ଞା ମୋହର ଅଛି ଗୋପାଳ ବାବୁଙ୍କ ପାଖକୁ ଅର୍ଥାତ୍ ବଳରାମ ବଳଙ୍କ ପାଖକୁ ଯାଇ ହସି ହସି କହିଲା ଆଜ୍ଞା ଆଜ୍ଞା ମୋର ପୁଟୁଳାଟି ଅଛି ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକାଇଲେ ବାବୁ ପୁରା ଡରି ଯାଇଥିଲେ ତାଙ୍କର ମୋହର ଫୁଟିଲାଟି ହଜିଯାଇଛି ବୋଲି ପୁରା ବ୍ୟସ୍ତ ବିବ୍ରତରେ ଥିଲେ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିନଥିଲେ ଏବଂ ମୁଣ୍ଡରେ ହାତ ଦେଇ ସେ ଗୁମ୍ ମାରି ବସି ଯାଇଥିଲେ ସେହି ସମୟରେ ଗୋପାଳ ଯେମିତି ଆସି କହିଦେଲା ଆଜ୍ଞା ଆଜ୍ଞା ମୋହର ଫୁଟଲାଟି ଅଛି ସେତେବେଳେ ବାବୁ ଭାରି ଖୁସି ହୋଇଗଲେ ଆଉ ଧାଇଁ ଧାଇଁ ଯାଇ ଗୋପାଳକୁ କୁଣ୍ଢେଇ ପକାଇଲେ ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ୍ ସବୁ କହିଲା ଗୋପାଳ କ'ଣ କରିଲା ନା ଯେଉଁ ପଲଙ୍କର ତକିଆ ତଳେ ମୋହର ପୋଟଳାଟା ରଖିଦେଇଥିଲା ସେଠି ତ ଆଉ କେହି ଖୋଜି ନାହାନ୍ତି କି ଦେଖି ନାହାନ୍ତି ସେଠୁ ସେ ମୋହର ପୋଟଳାଟା କାଢ଼ି ଗୋପାଳ ବାବୁଙ୍କ ହାତରେ ଧରାଇ ଦେଲା ଆଉ ପାଇବାର ହାଲ୍ ଅର୍ଥାତ ସେ କେମିତି ମୋହର ପୋଟଳାଟି ପାଇଲା ସେ କଥା ମଧ୍ୟ ବାବୁଙ୍କୁ କହିଲା କ'ଣ କହିଲା ନା ମୁଁ ଗଦିକୁ ଯାଇଥିଲି ପୋଟଳାଟି ସେଠି ତଳେ ଥୁଆ ହୋଇଥିଲା ଯେତେବେଳେ ପାଇଲି ଆପଣ ପାଖକୁ ଦୌଡ଼ି ଗଲି କିନ୍ତୁ ଖୋଜି ଖୋଜି ମୁଁ ଆପଣଙ୍କୁ ପାଇଲିନି আপোনাক নাপায় মই আপোনাৰ পলংৰ তকীয়া তলে পোটলাৰী ৰখি আপোনাৰ আচিলে দেৱী বুলি যা ঘটনা ঘটিছিল সেই সবু বলৰ বলবাবু সবুকথা গোটি গোটি কৰি কৈ বাবু দণ্ডে যায় তাক অনাই নিশ্বাস পকাইলে বাবু পূৰা দীৰ্ঘশ্বাসটি ছাড়িলে এতিয়া বৰ জিনিছ হাতৰ পলাইছিল যা হ'ব মিগাল বুলি আপাল গোটেই বিশ্বস্ত পিলাটিয়ে মিচি বুলি ভাবি বাবু গোপাল দণ্ডে যাওঁ অনেই ৰহিলে অৰ্থাৎ বহু সময় যায় খুছিৰে চাহকি ৰতে বড় জিনি সেইটা পুনি আকভৰি মৰ বহু টংকাৰ জিনি ভাগ্যৰে মিলে আও কি হৈছিলে তাকি গদি ছি পলাই থাকে কিন্তু গোপাল এতিয়া বিশ্বাস যে পোটলা পাইকি বাবুকু ফেৰাইদে তেণু বাবু গোপাল দণ্ডে যায়কি ৰ অৰ্থাৎ বহু সময় যায়কি ৰ ସେହିଦିନ କତିରୁ ତୁଚ୍ଛାଟାରେ ହେଲେ ବାବୁ ଦଶଥର ଗୋପାଳରେ ଗୋପାଳରେ ଡାକ ପକାଉଥିବେ ଯେହେତୁକି ବାବୁ ଗୋପାଳ ଉପରେ ଭାରି ଖୁସି ଅଛନ୍ତି ସେହିଦିନ କତିରୁ ମାନେ ସେହିଦିନଠାରୁ ବାବୁମାନେ ବଳରାମ ବଳ ତୁଚ୍ଛାଟାରେ ମାନେ କିଛି କାରଣ ନଥିଲେ ମଧ୍ୟ ଦିନକୁ ଦଶ ଥର ଖାଲି ଗୋପାଳରେ ଗୋପାଳରେ ଡାକ ପକାଉଥିବେ ଆମେ ଜାଣିଛନ୍ତି ଗୋପାଳ ଗୋଟିଏ ନିରୀହ ପିଲା ଗାଉଁଳିଆ ପିଲା ଲୋଭ ମୋହ ମାୟା କିଛି ମଧ୍ୟ ତାର ନାହିଁ ବିଶ୍ୱସ୍ତ ପିଲାଟିଏ ଆକ୍ବରି ମୋହର ପୋଟୁଳିଟି ପାଇ ତାକୁ ସାଇତ କରି ରଖି ବାବୁଙ୍କୁ ଆଣି ଦେଇ ଦେଇଛି ବାବୁ ସେହିଦିନଠୁ ଗୋପାଳ ଉପରେ ଭାରି ଖୁସି ଅଛନ୍ତି ତେଣୁ ସେହିଦିନଠୁ ଖାଲି କିଛି କାମ ନଥିଲେ ମଧ୍ୟ ବାବୁ ଖାଲିଟାରେ ଗୋପାଳରେ ଗୋପାଳରେ ବୋଲି ଡାକ ପକାଉଥାନ୍ତି ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବକୁରାରେ ଜଳ ଥୋଇ ନ ଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ ଏବଂ ସେହିଦିନଠାରୁ ବଳରାମ ବଳ ଭୋଜନ କରିବା ସମୟରେ ଭୋଜନ ଥାଳି ପାଖରେ ଯଦି ଗୋପାଳ ଅବଖୁରାରେ ଅର୍ଥାତ୍ ଗୋଟିଏ ଛୋଟ ଢାଳରେ ଜଳ ଥୋଇ ନ ଦିଏ ତେବେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ ଅର୍ଥାତ୍ ଗୋପାଳ ଯେଉଁ ଆକବରି ମୋହରଟି ପାଇ ମଧ୍ୟ ଲୋଭ ମୋହ ଛାଡ଼ିକି ବାବୁଙ୍କୁ ଦେଇଦେଇଛି ସେହିଦିନଠୁ ବାବୁଙ୍କ ଗୋପାଳ ପ୍ରତି ଆତ୍ମୀୟତା ବଢ଼ିଯାଇଛି ଭଲ ପାଇବା ବଢ଼ିଯାଇଛି ତେଣୁ ଗୋପାଳକୁ ନ ଦେଖିଲେ ବାବୁଙ୍କୁ ଆଉ ଭଲ ଲାଗୁନି ତେଣୁ ଗାଳ୍ପିକ ଏଠି କହୁଛନ୍ତି ଯେ ସେହିଦିନଠାରୁ ଗୋପାଳ ବାବୁଙ୍କ ଭୋଜନ ସମୟରେ ଅବଖୁରାରେ ଜଳ ନ ରଖିଲେ ବାବୁଙ୍କ ଜଳ ଭଲ ଲାଗୁନାହିଁ ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ ସେହିଦିନଠାରୁ ବାବୁଙ୍କର ମାନେ ବଳରାମ ବଳଙ୍କର ବିଡ଼ିଆ ଅର୍ଥାତ୍ ପାନ ଗୋପାଳ ହିଁ ଭାଙ୍ଗିବ ସେଜ ପରାଟା ଗୋପାଳ ଜିମା ବାବୁଙ୍କ ସେଜ ପାରିବା ମଧ୍ୟ ଗୋପାଳର ହିଁ ଜିମା ଅର୍ଥାତ୍ ଗୋପାଳର ଦାୟିତ୍ୱରେ ବାବୁଙ୍କ ସଦା ଦେଖି ଗଦିର ଆଉ ପାଞ୍ଚ ଜଣ ବି ତାକୁ ମାନିଲେଣି ବାବୁ ବଳରାମ ବଳତ ସେହିଦିନଠୁ ପ୍ରତି ମୁହୂର୍ତ୍ତରେ ଗୋପାଳ ଗୋପାଳ ହୁଅନ୍ତି ଖାଇବା ପିଇବା ଶୋଇବା ପାନ ଭାଙ୍ଗିବା ସବୁ ସମୟରେ ତ ବାବୁ ଗୋପାଳକୁ ହିଁ ଖୋଜିଥାନ୍ତି ମାନେ ବାବୁଙ୍କର ସବୁ କାମ ଏବେ ଗୋପାଳର ଦାୟିତ୍ୱରେ ବାବୁଙ୍କର ଗୋପାଳ ପ୍ରତି ଏତେ ଆତ୍ମୀୟତା ବଢ଼ିଯାଇଛି ଯେ ଗୋପାଳକୁ ଛାଡ଼ିକି ସେ ଆଉ କିଛି ମଧ୍ୟ କାମ କରନ୍ତି ନାହିଁ ବାବୁଙ୍କର ଏହିପରି ଶ୍ରଦ୍ଧା ଦେଖି ଗଦିରା ଓ ପାଞ୍ଚ ଜଣ ମଧ୍ୟ ମାନେ ଗଦିରା ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ଗୋପାଳକୁ ମାନିଲେଣି ସ୍ନେହ ଶ୍ରଦ୍ଧା ମଧ୍ୟ କରିଲେଣି বাবু ইটাই কিছু পাইটে তাক লাগাইদেবে বাবু ই গোপাল কিছু গোটেই বৰ পাইটে অৰ্থাৎ গোটেই কামৰে বা কাজৰে লগাইদেবে হেলে ওড়িয়া পিলা মফসল গাঁৱৰে ঘৰ এনে তো কলিকতাটা ঠক গণ্ঠিকটা খি ক' বে কণ হৈ যাব হও আ পাৰি যাব লেখক সূচাই দিয়ে বা কওঁ যে বাবু ঈচা সিনা গোপাল কোনো গোটেই পাইটে বা কাজৰে লগাইদেবে পুনিছে ভাবুচোন କଲିକତା ତ ବଙ୍ଗାଳୀ ଜାଗା କିନ୍ତୁ ଗୋପାଳ ହେଉଛି ଓଡ଼ିଆ ପିଲା ମଫସଲ ଗାଁରେ ଘର ବାପା ମା' ଛେଉର ପିଲାଟିଏ ଇଆଡ଼େ କଲିକତା ହେଉଛି ଠକ ଗଣ୍ଠି କଟା ଖଣି ଠକ ତ ଠକ ପୁଣି ଗଣ୍ଠି କଟା ଖଣିମାନେ ଦିନରେ ମଧ୍ୟ ଛୁରା ଲଗାଇକି କଳାକଣା ବୁଲାଇ ଦେବେ ତେଣୁ ସେ ମନେ ମନେ ଭାବୁଛନ୍ତି ପିଲାଟା କ'ଣ ନାହିଁ କ'ଣ ହୋଇଯିବ ଦେଖିବା ଆଉ ଟିକେ ପାରିଯାଉ ଅର୍ଥାତ୍ ନିଜକୁ ନିଜେ ସମ୍ଭାଳିଲା ପରେ ତା'ର ବୟସ ହୋଇଯାଉ ତାପରେ ମୁଁ ତାକୁ କୌଣସି ବିନା କୌଣସି ଗୋଟିଏ କାମରେ ଲଗାଇଦେବି ବୋଲି ବଳରାମ ବଳବାବୁ ଭାବୁଛନ୍ତି দিন বেলা ছ ঘড়ি যায় চুলি লুন্ডা পড়ি না পরবর্তী সময়ের কথা দিন বেলা ঘড়ি যায়, চুলি লুণ্ডা পড়ি না লুন্ডা মানে নিয়াঁ পায়, কাঠি কুটার সাহায্য নিয়ে যাই যা জলদি জল সাহায্য করে থাকে রোষয়া কাহি। কোষয়া ব্রাহণ কু খোঁজাখোজি সালা হলে রোষয়া ব্রাহণ কোষা ব্রাহ্মণ তো কুয়াড়ে কিছু দেখা যাও না হ্যাঁ দেখ বাবুঙ্ টঙ্কা সিন্দুক চাবি ভঙ্গা পাঁচশো টাকার থলিটা না রোষয়া গায়ে দেখু দেখু বাবুঙ্কর টঙ্কা সিন্দু করে অর্থাৎ গোটি কাঠ বা সেই সময় টঙ্কা রকুলে সেই সিন্দুক দেখা বেড়ে তার চাবি ভঙ্গা হয়ে যাই আিন্দুক ভিতর পাঁচশো টাকার থিটা না ঢের্ খোঁজতলা সে থানার এতলা গলা। আজারী একা বেড়েকা গুম ঢের্ খোঁজাখোজি হল থানার মধ্যে এতলা দিয়ে গলা যা আমি ইংরেজে এফআইআর বলে কু পূজারী একা বেড়েকা গুম অর্থাৎ পূজার চাবি ভাঙি পাঁচ টাকার থাকে একা বেড়েকা গুম হয়ে যাই অর্থাৎ নিখোঁজ হয়ে যাই গোলমাড় বেড় গড়িগুলো বাবু উপাস বসি এইপরি খোতলা সে হো বহুত বেড় গড়িগুলি আবু সেমি ভোগ উপাস বসি কিছু খাই না কি পি না বঙ্গাড়ি ব্রাহ্মণ হাতুর তো খাইবে না যেহেতু কি বাবু হোচ্ছেন ওড়িয়া লোক তেমন তাঁর গোটি নিয়ম লা সে বঙ্গালী হাত্র খাইবে নাহি এতে চঞ্চল ওড়িয়া ব্রাহ্মণটে কাহ ঘটুছি এতে শীঘ্র ব্রাহ্মণটে মিলব না কাহ ঘটুছি মানে মেলুচি এতে শীঘ্র ওড়িয়া ব্রাহ্মণটে কেউঠু মেলুচি গোপাল হাত যদি কহিলা আজ্ঞা মু এটিকে ভাবু ভাবু বা কু কু গোপাল বড়রাম বড়বাবু হাত জড়ি কহিলা আজ্ঞা তাহলে দিটা চড়াই দিয়ে মানে ভাত ডালি তরকারি যা বি রোস হব দিয়ে বাবু কহিলে তু পারবু রে যেহেতু কি গোপাল গোটিয়ে ছোট পিলা তেন বাবু তাকে প্রশ্ন কলে তু পারবু আচ্ছা হো এ উা চলি যাও তাপরে পুনি ভাবিলে যদি সে কুচি যে সে রোসার তেন সে গোপাল কহলে যে আচ্ছা ঠিক আছে এ উটা তু চলেই দে

ଗୋପାଳ କ'ଣ କରିଛି ନା ସାଙ୍ଗେ ସାଙ୍ଗେ ପାଞ୍ଚ ତିଣ କରିଦେଇଛି ପୁଣି ଏତେ ଭଲ ରୋଷେଇ କରିଛି ପଚାରିଲେ ଆରେ ଗୋପାଳ ତୁ କେମିତି ରାନ୍ଧି ଶିଖିଲୁରେ ଗୋପାଳର ଏହିପରି ସ୍ଵାଦିଷ୍ଟ ଖାଇବା ଖାଇକି ବାବୁ ଗୋପାଳକୁ ପଚାରିଲେ ଆରେ ଗୋପାଳ ତୁ କେମିତି ଏହି ରୋଷେଇ ଶିଖିଲୁରେ ଆଜ୍ଞା ପୂଜାରୀ ରନ୍ଧା ଦେଖି ଶିଖିଛି ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ ଗୋପାଳ ଉତ୍ତର ଦେଇ କହିଲା ରୋଷେଇଆ ବ୍ରାହ୍ମଣ ବା ପୂଜାରୀ ଯେତେବେଳେ ରୋଷେଇ କରୁଥିଲେ ମୁଁ ଏଠି ବସି ଦେଖୁଥାଏ ଏବଂ ସେହି ରୋଷେଇ ଦେଖି ଦେଖି ମୁଁ ଆଜି ରୋଷେଇ ଶିଖିଦେଇଛି ବାବୁ ଆଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଅନ୍ତି ନାହିଁ ଗୋପାଳ ଏତେ ଭଲ ରୋଷେଇ କରେ ବା ଏତେ ସୁଆଦିଆ ରୋଷେଇ କରେ ବୋଲି ବାବୁ ଯେତେବେଳେ ଜାଣିଦେଲେ ସେ ଆଉ କାହାରି ହାତରୁ ମଧ୍ୟ ଜଳ ଛୁଅନ୍ତି ନାହିଁ ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧା ଅଧି ଉଣା ଅର୍ଥାତ୍ ଯେଉଁ ବଜାର ସଉଦା ଖର୍ଚ୍ଚ ପୂଜାରୀ କରୁଥିଲା ବା ରୋଷେଇବା ବ୍ରାହ୍ମଣ କରୁଥିଲା ଗୋପାଳ ରୋଷେଇ କାମରେ ଲାଗିଲା ଦିନଠୁ ସେହି ଖର୍ଚ୍ଚ ମଧ୍ୟ ଅଧା ଅଧି ଉଣା ହୋଇସାରିଲାଣି ପରିବା ପତ୍ର ଦୁଇଗୁଣା ବେଶୀ ମାନେ ସେତିକି ଟଙ୍କାରେ ପୂଜାରୀ ଯେତିକି ପରିବା ଆଣୁଥିଲା ଗୋପାଳ ମଧ୍ୟ ସେତିକି ଟଙ୍କାରେ ହିଁ ଦୁଇଗୁଣା ଅଧିକା ପରିବା ଆଣୁଛି ପୁଣି ବଡ଼ ସୁନ୍ଦର ରନ୍ଧା ରନ୍ଧା ମଧ୍ୟ ବହୁତ ସୁନ୍ଦର ମାନେ ବହୁତ ସୁଆଦିଆ ଭାବୁଙ୍କ ମନ ଜାଣି ବେଳ ମାପିକେ ଗୋପାଳ ରନ୍ଧାପଡ଼ାରେ ଲାଗିଯାଏ ମାଫିକେ ମାନେ ଅନୁସାରେ ବା ଅନୁଯାୟୀ ବାବୁଙ୍କ ମନ ଜାଣି ବା ବାବୁଙ୍କ ମନ ବୁଝିବାରି ଗୋପାଳ କ'ଣ କରେ ନା ବାବୁଙ୍କୁ କ'ଣ ଭଲ ଲାଗେ ବାବୁ କେଉଁ ସମୟରେ କ'ଣ ଖାଇବେ ବାବୁଙ୍କ ସକାଳେ କ'ଣ ଖାଇବେ ବାବୁ ରାତିରେ କ'ଣ ଖାଇବେ ବାବୁ କ'ଣ ଖାଇବାକୁ ଇଚ୍ଛା ହେଉଛି ସବୁ ଜାଣିପାରି ବା ବାବୁଙ୍କର ମନ ଚିହ୍ନିପାରି ଗୋପାଳ ରୋଷେଇ କାମରେ ଲାଗିଯାଏ ଏବଂ ଠିକ୍ ସମୟରେ ରୋଷେଇ କରି ବାବୁଙ୍କୁ ଖାଇବାକୁ ଦେଇ ଦେଇଥାଏ ପୂଜାରୀ ତ ବଜାର ସଉଦା ଘିଅ ତେଲ ସବୁଥିରେ ରେସା କାଟିବ ପୂଜାରୀମାନେ ସେଇ ରୋଷେଇଆ ବ୍ରାହ୍ମଣ ସେ କ'ଣ କରୁଥିଲା ନା ବଜାରରୁ ଯାହା ବି ସଉଦା ଆଣୁଥିଲା ମାନେ ଘିଅ ତେଲ ଜାଇ ପରିବାପତ୍ର ସେ ଯାହା ବି ସଉଦାପତ୍ର ଆଣୁଥିଲା ସେ ସବୁଥିରୁ ରେସା କାଟୁଥିଲା ମାନେ କମିଶନ କାଢ଼ୁଥିଲା କିପରି ନା ଯେଉଁ ଜିନିଷଟା କୋଡ଼ିଏ ହେଉଥିବ ତାକୁ ଚାଳିଶ କରିଦେଉଥିଲା ଯେଉଁଟା ଚାଳିଶ ହେଉଥିବ ତାକୁ ଷାଠିଏ କରିଦେଉଥିଲା ଏହିପରି ପ୍ରତିଟି ଜିନିଷରେ ସେ ବାବୁଙ୍କୁ ଠକୁଥିଲା ଏବଂ ନିଜେ ନିଜ ପାଇଁ କମିଶନ ମଧ୍ୟ କାଢ଼ୁଥିଲା সবুড়ে আপনা রোজগারে লাগি থাকে সেই পূজারী সবুড়ে কন করেন না আপনা রোজগারে হি যায় থাকে অর্থাৎ কন কলে কিপর তাকে চালশ পচাশ মিলি প্রতিদিন সেই কামে হি সিযাই থাকে বাবু ভালো খাইলে মন্দ খাইলে তার কণ যায় সে তো আপনা রোজগারে লাগি যাই ইয় বাবু ভল খাঁত কি মন্দ খাঁত তার আছে আসে না চিন্তা মধ্য করে বাবু কম খাইলে কি কো না বলে কারণ তার নিজ রোজগার বিনা তার আখি কিছু দেখা যাও আজ নজি এই গল্পটি এত পরবর্তী আলোচনারে আমি আউ কিছু পৃষ্ঠা পড়িবা আজ আলোচনা আপনার কিপর লাগলে মধ্যে নিশ্চিত ভাবে কমেন্ট মাধ্যমে জনাইবে রহুচি ধন্যবাদ